ବଜରଙ୍ଗ ଦଳ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳିତ। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଲାଠାରେ ବଜରଙ୍ଗ ଦଳ ତରଫରୁ ଶୌର୍ଯ୍ୟ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ବଜରଙ୍ଗ ଦଳ ଜିଲ୍ଲା ସଭାପତି ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଅମ୍ବାଦୋଲାରୁ ବିଷମକଟକ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲି ବାହାରି ସହର ପରିକ୍ରମା କରିଥିଲେ। ଏହି ବାଇକ୍ ରାଲି ବିଷମକଟକରେ ପହଞ୍ଚି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନିମନ୍ତେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ଏହି ଶୋଭାଯାତ୍ରାରେ ଅମ୍ବାଦୋଲା ଖଣ୍ଡ ସଭାପତି ମକରଧ୍ୱଜ ମହାନ୍ତି ସମେତ ଶତାଧିକ ବଜରଙ୍ଗ କର୍ମୀ ଯୋଗଦେଇ ସହଯୋଗ କରିଥିଲେ। ଅମ୍ବାଦୋଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।